ଅର୍ବାନ୍ ହାଟ ଆଦାୟ ଅର୍ଥରେ ବଡ଼ ଦୁର୍ନୀତି। ହାଟରେ ନା ଅଛି ଶୌଚାଳୟ ନା ପାନୀୟ ଜଳ, ସଫେଇ ଚାଲିଛି କେବଳ ଭାଷଣବାଜିରେ। ସିଏମ୍ସିର ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ। 17 ସେପ୍ଟେମ୍ବର 2022 ଆରମ୍ଭ ହୋଇଥିଲା ଛତ୍ର ବଜାର ଅର୍ବାନ୍ ହାଟ। 545 ପିଣ୍ଡିରୁ ଦୈନିକ ବ୍ୟବସାୟୀ ପିଛା 20 ଟଙ୍କା ଆଦାୟ ହେଉଥିବା ବେଳେ 2022 ଡିସେମ୍ବର ମାସ ଶେଷ ସୁଦ୍ଧା ସମୁଦାୟ ଆଦାୟ ରାଶି 9,81,000 ଟଙ୍କା ହୋଇଥିଲା। ହେଲେ ସୂଚନା ଅଧିକାରରେ ଏହି ତଥ୍ୟ ମାଗିଲା ବେଳେ ଆଦାୟ ଅର୍ଥ 6,88,000 ଟଙ୍କା ଦର୍ଶାଯାଇଛି। ତେଣୁ ବାକି ଅର୍ଥ ଗଲା କୁଆଡ଼େ ତାକୁ ନେଇ ଉଠିଛି ପ୍ରଶ୍ନ। ଆଦାୟ ଅର୍ଥକୁ ମହାନଗର ନିଗମ ଅଧିକାରୀ ହେରଫେର କରିଥିବା ଅଭିଯୋଗ ଆଣି ନଗର ଉନ୍ନୟନ ବିଭାଗକୁ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ସୂଚନା ଅଧିକାର କର୍ମୀ। 545 ପିଣ୍ଡି ବାଦ ତାଙ୍କର ବାହାରେ ରାସ୍ତା ଉପରେ ଲୋକ ବସୁଥିଲେ, ଯିଏକି 1,000ରୁ 1,100 ବ୍ୟବସାୟୀ ବସୁଥିଲେ। ଦୈନିକ ଯଦି 20 ଟଙ୍କା ଆଦାୟ ହୁଏ, ଦୈନିକ 20,000 ଆଦାୟ ହେଉଥିଲା, ମାସକୁ 6,00,000 ଆଦାୟ ହେଉଥିଲା। କିନ୍ତୁ ଆମେ ଯେତେବେଳେ ସୂଚନା ଅଧିକାର ଆଇନ ତଥ୍ୟ ମାଗିଲୁ, ଆମ 3 ମାସରେ ଦେଲେ 6,88,000। ଏହାଦେହରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ହେଇଛି, ଏବଂ ଯେଉଁ ପ୍ରକାର ଟଙ୍କା ନେଉଥିଲେ ବ୍ୟବସାୟୀଙ୍କଠୁ, ବ୍ୟବସାୟୀଙ୍କୁ କୌଣସି ମୌଳିକ ସୁବିଧା ଯୋଗାଉ ନଥିଲେ। ନା ପାନୀୟ ଜଳର ବ୍ୟବସ୍ଥା ଅଛି, ନା ଶୌଚାଳୟର ବ୍ୟବସ୍ଥା ଅଛି। ପିଣ୍ଡି ବାଦ ବି ଖାଲି ଜାଗାରେ ବ୍ୟବସାୟୀଙ୍କୁ ବସିବାକୁ ବାରଣ ଥିଲେ ମଧ୍ୟ କିଛି ବ୍ୟବସାୟୀ ବସୁଛନ୍ତି, ଆଉ ତାଙ୍କଠାରୁ ଟିକସ ବାବଦକୁ ପଇସା ମଧ୍ୟ ନେଉଛି ମହାନଗର ନିଗମ। ହେଲେ ଏହି ଅର୍ବାନ୍ ହାଟରେ ପ୍ରତିଦିନ ବସୁଥିବା ଶହ ଶହ କ୍ଷୁଦ୍ର ବ୍ୟବସାୟୀଙ୍କ ଠାରୁ ଆଦାୟ ଅର୍ଥର ସୁବିଧା ମିଳୁନାହିଁ। ପିଇବା ପାଣି ପାଇଁ ଭଙ୍ଗା ଟ୍ୟାପ୍, ଯେଉଁଠାରେ କେବେ ପାଣି ଆସୁଛି ତ କେବେ ନାହିଁ। ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ସଫେଇ କର୍ମଚାରୀ ନିଯୁକ୍ତି ହୋଇଥିଲେ ସୁଦ୍ଧା ଠିକ୍ ଭାବେ ସଫା ହେଉନାହିଁ। କାହା ଛତ୍ର ଛାୟାରେ ଚାଲିଛି ଅର୍ଥ ହେରଫେର। ତାପରେ ଏଇ ଯୋଉ ସଫା ସଫି କହିଲେ, ମଝିରେ ବି ବହୁତ ବାହାରିଲାଣି ଲାଟିନ୍ ଆଉ ୟୁରିନାଲ, ଏମାନେ ଟିକେ ସଫା ଟିକେ ଭଲ ଭାବରେ ହେଇପାରୁନି। ମଝିରେ ମଝିରେ ହଉଛି, ପୁଣି ମଝିରେ ମଝିରେ ହଉନି। ଆଉ ସଫିସିଏଣ୍ଟ ଏତେ ଲୋକକୁ ଲାଟିନ୍ ବି ସେଇଭଳିଆ ଦରକାର, ତାର ସଫା ବି ଦରକାର। ତ ସଫା ସଫିଟା ଟିକେ ନହେଲାଠୁ ଟିକେ, ତଥାପି ଲୋକ କମ୍ପ୍ଲେନ୍ କରୁଛନ୍ତି, ତା ମଝିରେ ଆସିଲେ ହଉଛି, କେତେବେଳେ ହଉନି। ଲୋକମାନଙ୍କ ଟିକେଟ୍ ପଇସା ଯୋଉ 20 ଟଙ୍କା ବ୍ୟବସାୟୀଠୁ ପଇସା କଲେକ୍ସନ୍ କରାହଉଛି, ସେ ଟଙ୍କାରେ ନା ମିଳୁଛି ଗୋଟେ ଶୌଚାଳୟ ସୁବିଧା, ନା ମିଳୁଛି ପିଇବା ପାଇଁ ପାଣି ଟିକେ, ନା ସଫା କରିବାର ଯୋଉ ପରିମଳ ବ୍ୟବସ୍ଥା। ଆଶା କରିବା ଏଇକୁ ସରକାର ନିହାତି ଭାବରେ ଦୃଷ୍ଟିରେ ନେବେ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କଟକ ଦେବାଶିଷ ଧଳ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।